ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକଙ୍କ ଗୁଣପୁରଗ୍ରସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। ରାୟଗଡ଼ା ଜିଲ୍ଲା ଗୁଣପୁର ଷ୍ଟେସନକୁ ଆଜି ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକ ମନୋଜ ଶର୍ମା ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଗୁଣପୁର ରେଳ ଷ୍ଟେସନକୁ ପରିଦର୍ଶନ କରିଛନ୍ତି। ସେ ପ୍ରଥମେ ପାର୍ଲାଖେମୁଣ୍ଡି ଗୁଣପୁର ରେଳ ଲାଇନ୍ରେ ଚାଲିଥିବା ରେଳ ବିକାଶର ଅଗ୍ରଗତି କରିଥିଲେ। ପରେ ଗୁଣପୁର ଷ୍ଟେସନ ଆସିଥିଲା ପରେ ସମୟର ଗୁଣପୁର ଆନ୍ଧ୍ରା ଓଡ଼ିଶା ରେଳ ବିଭାଗର ଏକ ଟିମ୍ ଗୁଣପୁର ଷ୍ଟେସନର ବିଭିନ୍ନ ସମସ୍ୟା ଉପରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଗୁଣପୁର ଥେରୁୱାଲି ଲାଇନ୍ ପ୍ରକଳ୍ପର ତ୍ୱରାନ୍ୱିତ, ଗୁଣପୁର ନୌପଡ଼ା ରେଳ ଲାଇନ୍କୁ ଦୋହରୀକରଣ, ସିକନ୍ଦର ବିଶାଖାପାଟଣା ଟ୍ରେନ୍କୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା, ଗୁଣପୁର ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍କୁ ବିଜୟୱାଡ଼ା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ସହ ଗୁଣପୁର ନୌପଡ଼ା ରେଳ ଲାଇନ୍ର ସ୍ପିଡ୍କୁ ବଢ଼ାଇବା ସହ ପ୍ଲାଟଫର୍ମ ସମସ୍ୟା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ବିଶାଖାପାଟଣା ଡିଆର୍ଏମ୍ଙ୍କ ସହ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏ ସମ୍ପର୍କରେ ପୂର୍ବତଟ ରେଳ ପ୍ରବନ୍ଧକଙ୍କୁ ପଚାରିବାରୁ ଏହା ଏକ ରୁଟିନ୍ ଚେକ୍ ବୋଲି କହିଥିଲେ। ତେବେ ଏ ହେଉଛି ସେ ଦୃଶ୍ୟ, ଏକ ସ୍ୱତନ୍ତ୍ର ଟ୍ରେନ୍ ଗାଡ଼ି ମାଧ୍ୟମରେ ସେ ନିଜେ ଏଠାକୁ ଆସିଥିଲେ ଏବଂ ଏଠାରେ ସ୍ୱାଗତ କରିଥିଲେ ଆନ୍ଧ୍ରା ଓଡ଼ିଶା ରେଳ ବିଭାଗ ତଥା ନବନିର୍ମାଣ ସମିତିର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ସହ ସମସ୍ୟାଗୁଡ଼ିକ ମଧ୍ୟ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ସମସ୍ତ ଗୁଣପୁର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରବନ୍ଧକଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ପରେ ସେ ବିଭିନ୍ନ ଷ୍ଟେସନ ବୁଲି ଦେଖିଥିଲେ, ବିଶେଷ କରି ଲୋକମାନଙ୍କର ସମସ୍ୟା କଥା ମଧ୍ୟ ଶୁଣିଥିଲେ ଏବଂ ଟ୍ରେନ୍ ଲାଇନ୍ଗୁଡ଼ିକ କିପରି ଦୋହରୀକରଣ କରାଯିବ ଏବଂ ଅତିଶୀଘ୍ର ଗୁଣପୁର ନୌପଡ଼ା ରେଳ ଲାଇନ୍ର ସ୍ପିଡ୍କୁ ମଧ୍ୟ ବଢ଼ାଯିବ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ। ତେବେ ରେଳ ବିଭାଗ ପୋଲିସ ତରଫରୁ ସମସ୍ତ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେ ପୁଣି ପାର୍ଲାଖେମୁଣ୍ଡି ନୌପଡ଼ା ରାସ୍ତାରେ ଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା। No bar to Gunpur, a long awaited inspection, I just took this opportunity. Humare to sare headquarter ke officer aur division ke officer aaye hain, to kya kya issues hain, kya operations hai, kya maintenance issues hai, uska ek first hand experience lene ke liye aaj inspection kiya gaya. So yeah, problem ho raha hai sir, drinking water facilities, railway crossing, travel bridge sir, sab ho raha hai sir. Logo pura isme jo crossing station hai ye baat abhi sangyan mein layi gayi hai. तो ये जो दूसरा एक प्रोजेक्ट जैसा आपको मालूम है कि नवापा गुनपुर से त्रिवेली का एक ऑलरेडी सर्वे होकर डिटेल रिपोर्ट मिनिस्ट्री ऑफ रेलवे और मिनिस्ट्री ऑफ रेलवे ने उससे आगे कैबिनेट में भेजा हुआ है। तो जैसे ही अप्रूव होगा तो उसके साथ एक क्रॉसिंग स्टेशन की समस्या का भी समाधान किया जाएगा और फिर जब एक अच्छा कनेक्शन वहाँ पर हो जाएगा तब तो एक गाड़ियों का ऑपरेशन फास्ट होगा। सर अभी जो ट्रेन कर स्पीड लिमिट स्पीड लिमिट को हम लोग स्पीड जो अभी 50 KMPH का है आज इसका मुआयना किया है, इसमें आदेश किया है, थोड़ा काम करना होता है स्पीड बढ़ाने के लिए, ऑलरेडी वो टेक्निकल काम हो चुका है तो उसकी स्पीड हम लोग जल्दी बढ़ा देंगे। थैंक यू सर। मो ना अक्षय दास, मु सामाजिक कर्मी गुणपुर। आज रेलवे ईस्ट कोस्ट डिविजन GM मनोज शर्मा आज गुणपुर परिदर्शन आसते। ଏ ପରିଦର୍ଶନ ବେଳେ ଗୁଣପୁର ଜନସାଧାରଣ ତରଫରୁ ନବନିର୍ମାଣ ସମିତି, ଆନ୍ଧ୍ରା ଓଡ଼ିଶା ରେଲୱେ ୟୁଜର୍ସ ଆସୋସିଏସନ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇ ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଭିତରେ ପ୍ରମୁଖ ହେଉଛି ଗୁଣପୁର ତେରବାଲି ପ୍ରକଳ୍ପ କନେକ୍ଟିଭିଟି ତୁରନ୍ତ ତ୍ୱରାନ୍ୱିତ ପାଇଁ ଅନୁଧ୍ୟାନ କରିବେ ବୋଲି ସେ କହିଥିଲେ ମଧ୍ୟ। ଏହାପରେ ପରେ ଗୁଣପୁର ବିଶାଖାପାଟଣା ଯେଉଁ ଟ୍ରେନ୍ ଅଛି ତାକୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ, ହାଇଦ୍ରାବାଦରୁ ଯେଉଁ ଗୁଣପୁର ଅଛି ଟ୍ରେନ୍, ହାଇଦ୍ରାବାଦରୁ ଯେଉଁ ବିଶାଖାପାଟଣା ଅଛି ଯେଉଁ ଟ୍ରେନ୍ ତାକୁ ଗରିବ ରଥ ତାକୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ, ଗୁଣପୁରରେ ଲୁପ୍ ଲାଇନ୍, କାଶୀନଗର ତେଙ୍ଗୁରୁ ଏବଂ ଗଙ୍ଗବାଡ଼ାଠାରେ କ୍ରସିଂ ଷ୍ଟେସନ ସ୍ଥାପନ, ଗୁଣପୁର ନୌପଡ଼ା ରେଳପଥକୁ ଐତିହ୍ୟ ରେଳପଥ ବା ହେରିଟେଜ୍ ରେଳ ଲାଇନ୍ ଡିକ୍ଲେୟର କରିବା ପାଇଁ ଆମେ ଅନୁରୋଧ କରିଥିଲୁ। କ'ଣ କ'ଣ ଦେଖିଲେ ଇଏ
से देखिले जे एठीर जो प्लाटफर्म प्रथम प्लाटफर्म होती द्वितीय प्लाटफर्म अनुधान कले पार्किंग अनुधान कले यार एंटायर एरिया को अनुधान कले जल जोगाण विद्युत व्यवस्था एसब अनुधान कले से एक रिटर्न भिजिट आसते गुणपुर को से कहले आम जहाँ आपण मैंने डिमांड देखते हायर अथॉरिटी को आम प्रेरण करूँ।